ରାତି ଅଧରେ ଜେସିବି ଲଗାଇ ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ରାତି ପ୍ରାୟ 2ଟା ବେଳେ ଜେସିବି ଲଗାଇ ଦୋକାନ ଘର ଭାଙ୍ଗିଦେବା ସହ ମରଣାନ୍ତକ ମାଡ଼ ମାରିଲେ ଦୋକାନୀ ଏବଂ ଦୋକାନୀଙ୍କ ସହଯୋଗୀଙ୍କୁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତଖୋଲି ଥାନା ଅସୁରେଶ୍ୱର ଛକଠାରେ ଥିବା ଏକ ଜଳଖିଆ ଦୋକାନରୁ। ଗତକାଲି ବିଳମ୍ବିତ ରାତିରେ ଜେସିବି ଲଗାଇ ଏକ ଜଳଖିଆ ଦୋକାନକୁ ପ୍ରାୟ ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ପ୍ରଥମେ ଦୋକାନର ସିସିଟିଭି କ୍ୟାମେରାକୁ ଦୁର୍ବୃତ୍ତମାନେ ଭାଙ୍ଗିଦେଲା ପରେ ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ହାତରେ ବନ୍ଧୁକ ଓ ବିଭିନ୍ନ ପ୍ରକାର ମରଣାସ୍ତ୍ର ଧରି ରାତିରେ ଶୋଇଥିବା ଦୋକାନୀ ଧନେଶ୍ୱର ବେହେରା ଓ ତାଙ୍କ ସହଯୋଗୀଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଜଳଖିଆ ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବାର ସୂଚନା ମିଳିଛି। ତେବେ ଏଭଳି ଖବର ପାଇ ସ୍ଥାନୀୟ କଟିକଡ଼ା ବଜାର କମିଟିର ସମ୍ପାଦକ ସଞ୍ଜୟ ବାଇକ ନିଶ୍ଚିନ୍ତକୋଳି ଥାନାକୁ ଫୋନ୍ କରିଥିଲେ ଓ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ 24 ନ୍ୟୁଜ୍ ଇଣ୍ଡିଆ।